ଆପଣମାନଙ୍କର ଯଦି କାହାର ବି ବାଲ୍ ଝଡ଼ୁଛେ କି ବାଲ୍ ବଢ଼ାବାର୍ ଲାଗି ଯଦି ଚାହୁଁଛ ତ ଇ ବଟିକା ଦିନକୁ 2 ଥର ଆରାମସେ ନେଇ ପାରବ ଖାଇକରି ସକାଳୁ ଗୁଟେ ସନ୍ଧ୍ୟାରେ ଗୁଟେ 3 ମାସ କଣ୍ଟିନ୍ୟୁ ନେବାକେ ପଡ଼ବା 3 ମାସ ପରେ ନିହାତି ଭାବରେ ଆପଣ ଆପଣଙ୍କ ରିଜଲ୍ଟ ପାଇବେ ପୁରା ଗ୍ୟାରେଣ୍ଟି 97% ପୁରା ଲେଖି ଦେଉଛି ଏଥିରେ ଆର ହଉଛେ ବି ଏଥିରେ ପୁରା ବାଲ୍ ବି ବଢ଼ବା ବାଲ୍ ବି ଗ୍ରୋଥ୍ ହେବ ଯଦି ବି ବାଲ୍ ଉପୁଡ଼ି ଯାଉଛେ ତ ଏଥିରେ କି ଆରାମସେ ଏଥିରେ ତାମାନେ ଆରାମସେ ଖାଇକରି ବାଲ୍କେ ବଢ଼େଇ ବି ପାରବେ ବାଲ୍ ଗ୍ରୋଥ୍ ବି ହେଇପାରବା ଗୁଟେ ଡବାରେ ମାତ୍ର 60ଟା କ୍ୟାପସୁଲ୍ ରହୁଛେ ଏ ଗୁଟେ ମାସ ଗୁଟେ ମାସ ମୁଁ ପହଲାରେ ଆଣିଥିଲି ଏଇଟା 15 ଦିନର ଲାଗି 15 ଦିନରେ ବି ମୋର ରିଜଲ୍ଟ ଠିକ୍ ଅଛେ ବାଲ୍ ନାଇଁ ଉପୁଡ଼ିବାର୍କେ ଆପଣମାନେ ଯଦି ବାଲ୍ ବଢ଼ାବାର୍ ଲାଗି ଚାହୁଁଥିବେ କି ଯଦି ବି ବାଲ୍କେ ଗ୍ରୋଥ୍ କରବାର୍ ଲାଗି ଚାହୁଁଥିବେ ବି ଏଥିରେ ଦେଖ ଭିଟାମିନ୍ ଏ ଭିଟାମିନ୍ ସି ଭିଟାମିନ୍ D2 E ସବୁ କିଛି ଜାଗାରେ ଅଛେ ଆରାମସେ ଦେଖିପାରୁଥିବେ ଯଦି ବି ଏଥିର ବିଷୟରେ କିଛି ବି ପଚରାବାର୍ ଅଛି ତ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇ ପାରବେ।